ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ସପରିବାର ସାଇବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଶିରିଡ଼ି ବୁଲିବାକୁ ଯାଇଥିଲୁ। ଆଉ ସେଠି ମହାରାଷ୍ଟ୍ରର ଗୋଟେ ଛୋଟିଆ ଗାଁ ବାଟରେ ଯାଉ ଯାଉ ବହୁତ ସାରା ଆଖୁ ଦେଖିଥିଲୁ। ଆଉ ସେଇଠି ଆମେମାନେ ରହିଯାଇଥିଲୁ ଆଖୁ ରସ ପିଇବା ପାଇଁ। ଆଖୁ ରସଟା ଆପଣ ଜାଣିଥିବେ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ସେଠି ଆମେ ଦେଖିଥିଲୁ ଗୋଟେ ଭିନ୍ନ ଧରଣର, ସେମାନେ ଆଖୁ ରସଟିକୁ ଆମକୁ ଜୁସ୍ ବନେଇକି ଦେଉଛନ୍ତି। ଆଉ ସେଇଟା ଜାଣିଛନ୍ତି କାହା ମାଧ୍ୟମରେ? ଗୋଟେ ବଳଦ ମାଧ୍ୟମରେ। ସେମାନେ ଯେମିତି ଆମର ଏପଟେ ବିଲରେ ହଳ କରାହୁଏ, ବଳଦଙ୍କୁ ବ୍ୟବହାର କରାହେଇକି, ଏବେ ତ କରାହେଉନି, ବଟ୍ ଆଗରୁ କରାହେଉଥିଲା। ଆଉ ସେଠି ଠିକ୍ ସେମିତି ବଳଦମାନେ ଚାରିପଟେ ଏମିତି ଘୁରି ବୁଲୁଥିବେ ତାଙ୍କର ବେକରେ ଗୋଟେ ଏମିତି। ଦେଖନ୍ତୁ, ମାନେ କେଉଁଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଆମେ ବି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଖାସ୍ କରି ଆମେ ଆଖୁ ରସ ପିଇବା ପାଇଁ ଯେତିକି ଇଣ୍ଟରେଷ୍ଟ ନଥିଲୁ, ଆମେମାନେ ବେଶୀ ସେଠି ଦେଖିକି ରହିଯାଇଥିଲୁ ଜିନିଷଟା କ'ଣ, କେମିତି ସେମାନେ ଜୁସ୍ ବନେଇକି ଆମକୁ ଦେଉଛନ୍ତି। ବହୁତ ହି ସୁଆଦିଆ ଥିଲା, ବହୁତ ହି ମିଠା ଥିଲା, ପିଇଥିଲୁ। ଆଉ ମୁଁ ଚାହିଁଥିଲି ଏଇ ଭିଡ଼ିଓଟାକୁ ଆପଣଙ୍କ ପାଖରେ ଟିକେ ସେୟାର କରିବାକୁ। ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ ଯେ ମାନେ ଗୋଟେ ଭିନ୍ନ ଧରଣର କେମିତି ଆଖୁ ଜୁସ୍ ବି ବନାଯାଇପାରେ। ଦେଖନ୍ତୁ, ବିନା ମେସିନ୍ ଆଉ ବିନା କୌଣସି ଭେଜାଲରେ ଦେଖନ୍ତୁ।